ବନ୍ଧୁଗଣ, ଆପଣମାନେ ରାମାୟଣ ନିହାତି ଦେଖିଥିବେ, ଶୁଣିଥିବେ। ପ୍ରଭୁ ରାମଙ୍କ ଜନ୍ମଠାରୁ ଜଳାସମାଧି ନେବା ପର୍ଯ୍ୟନ୍ତ ଆପଣମାନେ ଟିଭିରେ ଦେଖିଥିବେ। ଏହାଛଡ଼ା ରାମାୟଣର ଏପରି ବହୁତ କଥା ଅଛି ଯାହାକୁ ଟିଭିରେ ଦେଖାଯାଇ ନଥିଲା। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଏହିପରି 10ଟି କଥା ବିଷୟରେ ଜଣାଇବାକୁ ଯାଉଛି। ହୁଏତ ଆପଣଙ୍କ ଭିତରୁ ବହୁତ ବିଷୟରେ ଜାଣିଥିବେ ଅଥବା କେତେଜଣ ଏହା ବିଷୟରେ ଜାଣିନଥିବେ। ପ୍ରଥମ କଥାଟି ହେଉଛି, ରାମାୟଣ ବାଲ୍ମୀକିଙ୍କ ପୂର୍ବରୁ ହନୁମାନ ଲେଖିଥିଲେ। ଏକ ଶିଳାରେ ନିଜ ହାତରେ ହନୁମାନ ରାମାୟଣ ଲେଖିଥିଲେ। ଯେତେବେଳେ ବାଲ୍ମୀକି ଏ ବିଷୟରେ ଜାଣିଲେ, ସେ ଶିଳା ଯାଇ ଦେଖିଲେ, ହନୁମାନଙ୍କଠାରୁ ରାମକଥା ବର୍ଣ୍ଣନା ଶୁଣିଲେ। ଏହା ଶୁଣି ବାଲ୍ମୀକି ନିରାଶ ହୋଇଗଲେ ଓ କହିଲେ, ଆପଣଙ୍କଠାରୁ ରାମଭକ୍ତ ଓ ରାମକଥା କେହି ବର୍ଣ୍ଣନା କରିପାରିବେ ନାହିଁ। ମୋ ଲେଖା ଏହା ତୁଳନାରେ ତୁଚ୍ଛ। ବାଲ୍ମୀକିଙ୍କ ନିରାଶ ଭାବନା ଦେଖି ହନୁମାନ ଭାବିଲେ, ବାଲ୍ମୀକିଙ୍କ ଲେଖାରେ ମଧ୍ୟ ମୋ ପ୍ରଭୁ ବାସ କରିଛନ୍ତି। ଏପରି ନିରାଶ ଭାବ ପ୍ରଭୁଙ୍କ ପ୍ରତି ମୋତେ ସହ୍ୟ କରି ହେଉନାହିଁ। ତେଣୁ ସେ ପଥରକୁ ନେଇ ନଦୀରେ ପକାଇ ଦେଇଥିଲେ। ଆସନ୍ତୁ ଜାଣିବା ଦ୍ୱିତୀୟ କଥା। ରାମାୟଣ ଶ୍ଲୋକରୁ ଗାୟତ୍ରୀ ମନ୍ତ୍ର ରଚନା ହୋଇଥିଲା। ରାମାୟଣ ଶ୍ଲୋକ 24,000 ଶ୍ଲୋକ ବିଶିଷ୍ଟ। ଏହି 24,000 ଶ୍ଲୋକର ପ୍ରତି 1,000 ଶ୍ଲୋକର ପ୍ରଥମ ଅକ୍ଷର ଗୁଡ଼ିକରୁ ଗାୟତ୍ରୀ ମନ୍ତ୍ରର ସୃଷ୍ଟି ହୋଇଛି, ଯାହା 24 ଅକ୍ଷର ବିଶିଷ୍ଟ। ଆସନ୍ତୁ ଜାଣିବା ତୃତୀୟ କଥା। ଭଗବାନ ରାମଙ୍କ ଭାଇମାନେ କାହାର ଅବତାର ଥିଲେ? ସବୁ ଜାଣିଛନ୍ତି, ପ୍ରଭୁ ରାମ ବିଷ୍ଣୁଙ୍କ ଅବତାର ଥିଲେ। କିନ୍ତୁ ତିନି ଭାଇ କେଉଁ ଅବତାର ଥିଲେ? ଆସନ୍ତୁ ଜାଣିବା। ଲକ୍ଷ୍ମଣ ଶେଷନାଗଙ୍କ ଅବତାର ଥିଲେ, ଭରତ ସୁଦର୍ଶନଙ୍କ ଅବତାର ଓ ଶତ୍ରୁଘ୍ନ ଶଙ୍ଖର ଅବତାର ଥିଲେ, ଯାହାକୁ ବିଷ୍ଣୁ ଧାରଣ କରିଥାନ୍ତି। ଚତୁର୍ଥ କଥା। ଦଶରଥଙ୍କର 4 ପୁତ୍ର ଛଡ଼ା ଅନ୍ୟ ଏକ କନ୍ୟା ଥିଲେ, ଯାହାଙ୍କର ନାମ ଥିଲା ଶାନ୍ତା, ଯାହାକୁ ସେ ଅଙ୍ଗ ଦେଶର ରାଜା ଓ ରାଣୀକୁ କନ୍ୟା ରୂପେ ଦେଇଥିଲେ। ପଞ୍ଚମ କଥା। କ'ଣ ଥିଲା ସୀତାଙ୍କ ସ୍ୱୟଂବରର କାରଣ? ଥରେ ମାତା ସୀତା ଛୋଟବେଳେ ଶିବଧନୁକୁ ଉଠାଇ ଦେଇଥିଲେ, ଯାହାକୁ କେହି ଉଠାଇ ପାରନ୍ତି ନାହିଁ। ତେଣୁ ଜନକ ସ୍ଥିର କରିଥିଲେ ଯେ, ଯେଉଁ ବୀର ଏହି ଶିବଧନୁକୁ ଉଠାଇ ପାରିବ, ସେ କେବଳ ସୀତାଙ୍କର ବର ହେବାର ଯୋଗ୍ୟ। ଷଷ୍ଠ କଥା। ଲକ୍ଷ୍ମଣଙ୍କର ଅନ୍ୟ ଏକ ନାମ ଥିଲା ଗୁଦାକେଶ। ଯେତେବେଳେ 3 ଜଣ ଯାକ ବନକୁ ଗମନ କରିଥିଲେ, ଲକ୍ଷ୍ମଣ 14 ବର୍ଷ ଯାଏ ଶୋଇନଥିଲେ, ତେଣୁ ତାଙ୍କର ନାମ ଗୁଦାକେଶ ଥିଲା। ସପ୍ତମ କଥା। ଜାମ୍ବବାନ ନିଜକୁ ବହୁ ଶକ୍ତିଶାଳୀ ଭାବୁଥିଲେ ଓ ସେ ଯେତେବେଳେ ଜାଣିଲେ ରାମ ଅତ୍ୟନ୍ତ ଶକ୍ତିଶାଳୀ, ସେ ତାଙ୍କ ସହ ଯୁଦ୍ଧ କରିବାକୁ ଚାହୁଁଥିଲେ। ଯେତେବେଳେ ଜାମ୍ବବାନ ରାମଙ୍କ ପାଖକୁ ଯୁଦ୍ଧ କରିବାକୁ ଗଲେ, ରାମ କହିଲେ, ମୁଁ ଏବେ ମୋ ପତ୍ନୀଙ୍କ ତଲାସି କରୁଛି। ଏବେ ମୋ ପାଖରେ ଯୁଦ୍ଧ ପାଇଁ ସମୟ ନାହିଁ। ଯେତେବେଳେ ଜାମ୍ବବାନ ବାରମ୍ବାର ଯୁଦ୍ଧ ପାଇଁ ଆହ୍ୱାନ ଦେଲେ, ପ୍ରଭୁ ରାମ ବଚନ ଦେଇଥିଲେ, ଆର ଜନ୍ମରେ ନିଶ୍ଚିତ ତୁମର ଏହି ଇଚ୍ଛା ପୂରଣ କରିବି। ତାପରେ ଶ୍ରୀକୃଷ୍ଣ ଅବତାରରେ ଏହି ଇଚ୍ଛା ପୂରଣ କରିଥିଲେ। ଅଷ୍ଟମ କଥା। ହନୁମାନ ବ୍ରହ୍ମଚାରୀ ଥିଲେ, ମଧ୍ୟ ତାଙ୍କର ଏକ ପୁତ୍ର ଥିଲା, ଯାହାର ନାମ ଥିଲା ମକରଧ୍ୱଜ। ଯେବେ ପ୍ରଭୁ ହନୁମାନ ସମୁଦ୍ର ଦେଇ ଲଙ୍କା ଯାଉଥିଲେ, ତାଙ୍କର ଏକ ଝାଳ ଟୋପାକୁ ଏକ କୁମ୍ଭୀର ଗ୍ରହଣ କରିଥିଲା। ଏହି ଝାଳରୁ ମକରଧ୍ୱଜର ସୃଷ୍ଟି। ନବମ କଥା। ରାବଣ ପ୍ରଭୁ ରାମଙ୍କର ସାହାଯ୍ୟ କରିଥିଲେ। ରାମ ଯେତେବେଳେ ସେତୁ ନିର୍ମାଣ ପାଇଁ ଏକ ଯଜ୍ଞ ଆୟୋଜନ କରିଲେ, ତେଣୁ ବ୍ରାହ୍ମଣଙ୍କ ଦରକାର ହେଲା। ରାବଣ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଥିବାରୁ ସୁଗ୍ରୀବଙ୍କ ହାତରେ ତାଙ୍କ ପାଖକୁ ନିମନ୍ତ୍ରଣ ପଠାଇଲେ। ରାବଣ ପରମ ଶିବଭକ୍ତ ଥିବାରୁ ଏହାକୁ ସାଦରରେ ଗ୍ରହଣ କରିଥିଲା। ଦଶମ କଥା। ପଞ୍ଚମୁଖୀ ହନୁମାନ ଅବତାର ହନୁମାନ କେବେ ନେଇଥିଲେ? ଯେତେବେଳେ ରାମ ଓ ଲକ୍ଷ୍ମଣଙ୍କୁ ଅହିରାବଣ ପାତାଳକୁ ନେଇଯାଇଥିଲା, ହନୁମାନ ରାମ ଲକ୍ଷ୍ମଣଙ୍କ ଉଦ୍ଧାର ପାଇଁ ପାତାଳକୁ ଯାଇଥିଲେ। ସେ ଜାଣିବାକୁ ପାଇଲେ ଯେ, ଅହିରାବଣ ପ୍ରାଣ ପଞ୍ଚଦିଗରେ ଥିବା ଦୀପରେ ରହିଛି, ଯାହାକୁ ଏକା ସମୟରେ ଲିଭାଇବାକୁ ପଡ଼ିବ। ତେଣୁ ସେ ହନୁମାନ ପଞ୍ଚମୁଖୀ ଅବତାର ନେଇଥିଲେ, ଯାହା ଥିଲା ବରାହ, ନରସିଂହ, ଗରୁଡ଼, ହୟଗ୍ରୀବ ଓ ହନୁମାନଙ୍କ ନିଜ ରୂପ।